নমস্কার মুপক সেপতি আজ শুণবা এক পুরাতন কাহণী সাধব ঝিও কথা পরেষণ পরশুরাম বেহে কপোতটিয়ে কপোতি অগনাগনি বনস্থ ভিতরে বসা বাঁধি থাকে কপোতি যোড়িয়ে ছুয় দিয়ে দৈব যোগকু দেখ এত বেড়ে বণরে নিয়গার লা সে নিয়াকু দেখি কপত কহিলা, কপতি চাল আমি উড়ি আরবণ কুড়াইবা কপতি কহিলা মো ছুঁ দিইটা ছাড়ি মু কুয়ে বি যাবিনি মোর কেবল ঠাকুর ভরসা মতে মারিলে মারিবে রক্ষে রাখবে কপত মনরে ভাবিলা এ ছার কপতিপায়ে মুয় পোড়ি হয়েকি মরিব এমি বিচার করে সে আর জঙ্গল ফোর না উড়ি কি এনে কপতি ঠাকুর সুমরণা করে সেই বসারে পড়ি রহিলা দৈব যোগকু বণর চারিআড় গলা হেলে কপতি যৌরা বসা বাঁধি থিলা সেই গছরে কপতি ভারি খুশি হয়ে পিলযোড়িয়ে বড় আদর যত্ন পাড়া কপতকবি মনে মনে খোঁজু থাকে হলে কৌটি পাইলানি তে কপত যাই আগে কপতি নেই ঘর কলা এমতি কে দিন গলাপরে কপত কুয়ু আসি সেইটি পঁচিলা আউ হইলো কপতি মো পিলাযোড় ধরি তু এতদিন পর্যন্ত বহুত সুখরে রহিলু এণিকি মো পিলাঙ্ তু মতো দিয়ে দে কপতি খুব রাগিকি নিয়বাণ গলা। কহিলা হইরে দিন যা তু কোটি কে কষণ সহি এডিটি রু এডিটিয়ে কলি এত বেড়ে কো পাল রাজরবার যা ରାଜା ଯାହା ନ୍ୟାୟ କରିବେ ସେୟା ହିଁ ହେବ ତାପରେ କପୋତ କପତି ଦୁଇଜଣ ରାଜାଙ୍କ ଦରବାରକୁ ଗଲେ ସେ ରାଇଜରେ ଅବୁଝାମଣା ରାଜାକୁ ପାଳବିଣ୍ଡା ମନ୍ତ୍ରୀ ନିଶାପ କଲେ ଯେ ଯଦି କପୋତ ନଥାନ୍ତା କପୋତିର ପିଲା କେଉଁଠି ହୁଅନ୍ତା ତେଣୁ ପିଲା ହେଲା କପୋତର କପୋତ ପିଲା ଯୋଡ଼ିଓଙ୍କୁ ଦୁଇ ଡେଣାରେ ବସେଇ ଫୋର୍କିନା ଉଡ଼ିଗଲା କପୋତି ସିନା ତାଙ୍କ ପିଲାଙ୍କ ମୁହଁକୁ ଚାହିଁକି ବଞ୍ଚିଥିଲା ତାହା ଜୀବନରେ ଆଉ ଏବେ କ'ଣ କାର୍ଯ୍ୟ ମନ ଦୁଃଖରେ ଉଡ଼ି ଉଡ଼ି ଆସି ସାଧବ ଘର ପୋଖରୀ କୂଳରେ ବସିଲା ସାଧବାଣୀର ସାତ ପୁଅ ଝିଅଟିଏ ନାହିଁ ବୋଲି ସବୁବେଳେ ତା ମନ ବିରସ ସେଇଥିପାଇଁ ସାଧବାଣୀ ନୀତି ଗାଧେଇ ସାରି ଧର୍ମଦେବ ତାଙ୍କୁ ପାଣି ଆଞ୍ଜୁଳାଇ ଟେକେ ସେଦିନ ସେ ଏମିତି ଗାଧେଇ ପାଧେଇ ପାଣି ଆଞ୍ଜୁଳାଇ ଟେକି ଦେଇ ଚାଲିଗଲା କପୋତି କହିଲା ହେ ଧର୍ମଦେବତା ତୁ ଯଦି ସତରେ ପୃଥିବୀ ଆତଜାତ କରୁଥିବୁ ତେବେ ଆର ଜନ୍ମକୁ ମୁଁ ସାଧବର ଝିଅ ହୋଇକି ଜନ୍ମ ନେବି ଏତିକି କହି କପୋତି ପାଣିକି ଡେଇଁ ଜୀବନ ହାରିଲା ସତକୁ ସତ ସେ ସାଧବର ଝିଅଟିଏ ହେଇ ଜନ୍ମ ହେଲା ସାତ ପୁଅରେ ଝିଅ ହୋଇଛି ବୋଲି ସାଧବ ଘରେ ଆନନ୍ଦ ଉତ୍ସବ କହିଲେ ନ ସରେ ଦିନକୁ ଦିନ ଶଶି କଳା ପରି ଝିଅଟିଏ ବଢ଼ିବାକୁ ଲାଗିଲା ରୂପରେ ଯେମିତି ଗୁଣରେ ବି ସେମିତି ଚାରି ବର୍ଷକୁ ଚାରି ପାଠ ସରିଲା ପୂର୍ବ କଥା ସବୁ ତା ମନରେ ଥାଏ কহি ষণ্ঠটিয়ে পাড়া আপনা গোঠিয়া বতাই নিতি রজাঘর গোঠ সাগরে ছাড়ি দিয়ে আউ রাজাঘর যেতে বাছুরি হুয়ে সবু অড়াই আনি নিজ গুহলে দিয়ে। সবু বাছুরি যাক সাধব ঘরে রে রজাঙ্ মন হিবেলক টোপায়ে দুধ ঘি মিললানি রজা ঘরে হুলুস্তুলু পড়ে গলা কথা রাজা কান যায়ে গলা সঙ্গে সঙ্গে পাইক পঠাই সাধবু বাঁধি আনলে রাজা কহিলে হইরে সাধব তম ঝিও কী আমছুরি যাক সব বাঁধি নি ইার অর্থ মতে বুঝাই দিয়ে তা তম সারা বঁশ কু দেবি। সাধব তটস্থ হয়ে গলা এ কথা তো সে জমা জাণিনি কহিলা মণিমা মো ঝিওঠার বুঝি আসে তাপরে যাহা করার কথা মু করি এত বিস মন রে ঘরক ফেরা খিয়া নাহি কি পিয়া না গম্ভীর ভিতরে শুলা আউ যাকু কহিলা। ଆଜି ଏ ଝିଅ ମୋ ଘରୁ ବିଦା ହେଲେ ମୁଁ ଅନ୍ନଜଳ ଛୁଇଁବି ରଜାଘର ବାଛୁରୀ ସବୁକୁ ଆଣି ଘରେ ବାନ୍ଧିଛି ରଜା ଏବେ ସାଧବ ବଁଶ ମୂଳପୋଛ କରିବ ବୋଲି କହିଲାଣି ସାଧବାଣୀ ମୁହଁ କଳା ପଡ଼ିଗଲା ତମ ତମ ହୋଇ ଝିଅ ପାଖକୁ ଦୌଡ଼ିଗଲା ସବୁ ହାଲଚାଲ୍ ଯାଇ ଝିଅକୁ କହିଲା ଏଇନେ ଯାଇ ରଜାଘର ବାଛୁରୀ ସବୁ ଫିଟେଇ ଦେଥାକୁ କାନକୁ ନେଲାନି ମା କହିଲା ଯଦି ତୁ ବାଛୁରୀ ଫିଟେଇ ନ ଦେବୁ ବାପ ରୁଷିକି ଶୋଇଛି ତୋ ମୁହଁ ଆଉ ସେ ଚାହିଁବନି ଝିଅ ଏତକ ଶୁଣି ଗେହ୍ଲେଇ ହେଇ ବାପ ପାଖକୁ ଯାଇ କହିଲା ବାପା ମୁଁ କ'ଣ ଅପରାଧ କଲି ଯେ ତୁମେ ରୁଷିଛ ମୁଁ ଜନ୍ମ ହେଲା ଦିନରୁ ତମର ଧନ ଜନ ଗୋପ ଲକ୍ଷ୍ମୀ ସବୁ ବଢ଼ିଛି ଏବେ ମୁଁ ଗୋଟେ ବାଛୁରୀ କଲିଣି ତମେ ଓଲଟି ମୋ ଉପରେ ଖପା ହେଉଛ ହଉ ଉଠ ଏବେ ମଣ ହିଁ କର ରାଜା ପଚାରିଲେ କହିବ ମୋ ଝିଅ କହିଲା ତୁମେ କପତକପତି ନ୍ୟାୟ ପାସରି ଗଲଣି କି ଷଣ୍ଢ ହେଉଛି ମୋ ଝିଅର ବାଛୁରୀ ତମର କେମିତି ହେଲା ସାଧବ ତହିଁଆର ଦିନ ଦରବାରରେ ସେଇ କଥା ଜଣେଇଲା ମଣିମା ପୂର୍ବ କଥା ଟିକିଏ ମନେ ପକାନ୍ତୁ ଷଣ୍ଢ ତ ମୋ ଝିଅର ବାଛୁରୀ ଗୁଡ଼ାକ କେମିତି ଛାମୁଙ୍କର ହେବ ଯଦି ଷଣ୍ଢ ନଥାନ୍ତା ତାହେଲେ ବାଛୁରୀ କେମିତି ହୋଇଥାନ୍ତେ ଦରବାରରେ ପାତ୍ର ମନ୍ତ୍ରୀ ଏତେ ଲୋକରେ ରାଜାଙ୍କୁ ବଡ଼ ଲଜିଆ ହେଲା ରାଗରେ ସେ ଗରଗର ହୋଇ କହିଲେ ଆଚ୍ଛା ହଉ ତମ ଝିଅର କେତେ ବୁଦ୍ଧି ଦେଖିବା ହଉ ତମ ଝିଅକୁ କହିବ କାଲି ସକାଳେ ତମ ପଦ୍ମପୋଖରୀକୁ ଆମ ଚନ୍ଦନ ପୋଖରୀ କୂଳରେ ଆଣି ଲଗାଇଦେବ ଇଏ ଅଭିଲା କଥା ଶୁଣି ରାଇଜ ଲୋକ ତାଜୁବ୍ ହେଲେ ସାଧବ ବଡ଼ ଅଡ଼ୁଆରେ ପଡ଼ିଲା କି ଝିଅ ମୋର ଜନ୍ମ ହେଲା ଯେ ମୋତେ ହୀନସ୍ଥା କରିକି ମାରିଲା ସେ ମନ ଦୁଃଖରେ ଘରକୁ ଫେରି ଝିଅ ଆଗରେ ସବୁ କଥା କହିଲା ଝିଅ ଶୁଣି ମୁରିକି ହସିଦେଲା କହିଲା ବାପା ଏଇ କଥା ତ ହଁ ତମେ ଯାଅ ଖାଓ ପିଆ କରି ଶୁଅ କାଲି ସକାଳେ ମୁଁ ସବୁ ବତେଇଦେବି ସାଧବ ଯାଇ ଖିଆପିଆ କରି ଶୋଇଲା ରାତି ପାଇଁ ସକାଳ ହେଲା ରାଜାଙ୍କ ଆଖିରେ ନିଦ ନାହିଁ ଯାଇ ଚନ୍ଦନ ପୋଖରୀ କୂଳରେ ଦେଖିଲା ବେଳକୁ କିଛି ନାହିଁ ମନେ ମନେ ଭାବିଲେ ଆଜି ସାଧବ ଝିଅର ଚତୁର ପଣିଆ ଛଡ଼େଇଦେବି ସକାଳେ ସାଧବ ଝିଅଠାରୁ ସବୁ କଥା ଶୁଣି ଖୁସି ମନରେ ଦରବାରକୁ ଗଲା ରାଜା କହିଲେ କିହୋ ସାଧବ ତମ ଝିଅର ଚତୁର ବୁଦ୍ଧି ଜଣାଗଲା ଏବେ ତାକୁ ଦରବାରକୁ ଅଣେଇ ଗାଲରେ ଚୂନକଳା ବୋଳି ରାଇଜ ସାରା ବୁଲେଇବି ସାଧବ କହିଲା ମଣିମା ମୋ ଝିଅ ଆମ ପଦ୍ମପୋଖରୀକୁ ଯେତେ ନେହୁରା ହେଲା ସେ ମୋଟେ ଶୁଣିଲାନି ସିଏ କହୁଛି ମୁଁ ତିର୍ଲା ଲୋକ ରାଜାଙ୍କ ଚନ୍ଦନ ପୋଖରୀ ହେଲା ମୋ ମର୍ଦ୍ଦ ସିଏ ଯଦି ଆସି ମୋତେ ହାତ ଧରି ଡାକିନ ନେବେ ଆଉ ମୁଁ କେମିତି ଯିବି ଛାମୁ ଏବେ ଆପଣଙ୍କ ଚନ୍ଦନ ପୋଖରୀକୁ ଆଜ୍ଞା ଦିଅନ୍ତୁ ସେ ଯାଇ ତାକୁ ହାତ ଧରିକି ନେଇ ଆସୁ ଜିଦିଆ ରାଜାଙ୍କର ଏ କଥାରେ ଜିଦି ଭାଙ୍ଗିଲାନି କହିଲେ ଏଥର ଯାଅ କହିବ ଗାଁ ମୁଣ୍ଡ ଦେଉଳକୁ ଆମ ସିଂହ ଦର୍ଜା ପାଖରେ ହାଜିର କରୁ ସାଧବ ପୁଣି ଯାଇ ଝିଅକୁ ଏକଥା କହିଲା ଝିଅ କହିଲା ଯାଅ ବାପା ରାଜାଙ୍କୁ କହିବ ରାଣୀ ହେଉଛନ୍ତି ସତୀ ସ୍ତ୍ରୀ ସେ ତିନୋଟି ହୁଳହୁଳି ଦେଲେ দেউল যাই তা সিংহদুয়ার পাখে লাগব যদি রাণী অসতী হয়ে তে দেউল পাদেবি ঘুঞ্চিবনি রাইজ যাক চহল পড়া দেউল চাল দেখ রুন্ হয়েছেন যে থাট পটাড়ি ভাঙ্গি পড়ুচি এতকি বেলা দেলে। দেউল ভাল কী চঙ্ক রাণীটা দোচারুণী বলি রাইজ যাক হুড়ি পড়িগাল রাজা মরণ স্মান লজ্জা হল ସେ ରାଣୀଙ୍କୁ ରାଇଜରୁ ବାହାର କରିଦେଲେ ସମସ୍ତେ ସାଧବ ଝିଅକୁ ଧନ୍ୟ ଧନ୍ୟ କହିଲେ ରାଜାଙ୍କର ରାଗ ରହିଲା ସାଧବ ଝିଅ ଉପରେ ସାଧବ ଘରକୁ ପୁଣି ଖବର ପଠାଇଲେ ମୁଁ ତମ ଝିଅକୁ ବାହା ହେବି ସାଧବ ଘରେ କାନ୍ଦ ବୋବାଳି ପଡ଼ିଗଲା ମାଆ ଝିଅକୁ ଧରି ବାହୁନି ବସିଲା ବାପ ମନେ ମନେ ଭାରି ଗରଗର ହେଲା ଆପେ ତ ହାଣ କୁରାଢ଼ି ଆଣି ଆପଣା ବେକରେ ପକାଇଛି ଏ ଅବୁଝାମଣା ରାଜା କ'ଣ ପ୍ରାଣ ନ ନେଇ ଛାଡ଼ିବ এত কথার ঝিও মনার টিকেবি বিরস না কহিলা তমে সবু এমিতি আতুর কেউ সাধব ঘরের ঝিও রাজা ঘরর রাণী হেবি ইয়াঠু বলি ভাগ্য আউ মাইলে মারিব জিয়ে হল তো মু রাজা ঘরের রাণী বাণ রোশে টমক বজাই বড় জাক জমকের সাধব ঝিওর বাহর হেলা। এনে রাজা গোটিয়ে অমুহা দেউল তোলাই থাকে সাধব ঝিও যেমনি ନରରେ ପାଦ ଦେଇଛି ତାକୁ ନେଇ ସେ ଅମୁହା ଦେଉଳ ଭିତରେ ପୁରାଇ କଣ୍ଟା ପିଟି ଦେଲା ସାଧବ ଝିଅ ପିଲାଦିନରୁ ନେଉଳଟିଏ ପାଳିଥିଲା ସେ ତା' ସାଙ୍ଗରେ ଶୁଆରୀରେ ଆସିଥାଏ ସେଇ ଏକାତା ଦୁଃଖବେଳେ ସାଙ୍ଗରେ ଥାଏ ଦିନେ ଗଲା ଦୁଇ ଦିନ ଗଲା ଦିହେଁ ଭୋକ ଉପାସରେ ରହିଥାନ୍ତି ସାଧବ ଝିଅ ନେଉଳକୁ କହିଲା ଆରେ ନେଉଳ ତୁ ମୋ ସାଙ୍ଗରେ ଆସିଛୁ ବୋଲି ସିନା ଏତେ କଷ୍ଟ ପାଉଛୁ ତୁ ହେଲେ ଆମ ଘରକୁ ପଳା তু সেই দুধ ভাত খাই শুখরে রহবু নেউল কহিলা তুমে মতো পাড়ি ছুখবে তোমার সাগরেি আতেবে তোমাকে ছাড়িকি পড়াইবি সাধব ঝিও কহিলা আচ্ছা হো তু গোটে কাম আম ঘর যায় গোটে সুড়ঙ্গ খোঁড়ি দিয়ে নেউল কহিলা ইয়ে গোটে ছাড় কথা তাপরে সে তার বন্ধুবান্ধব কু ডাকি আনিলা রাতারা সুড়ঙ্গ করেদেলা সাধব ঝিও নিতে সেই সুড়ঙ্গটে বাপঘরক যায় খায়ে পিয়ে হসপরিহাসে দিন যাক ভাউজ সাগরে কটে রাতে পুঁ সেই অমুহা দেউল ভিতরক পলাই আসে এনে রাজা তোরাণিকি আপনা হাতরে মারিলে পুঁ সাধব ঝিউক বা অমুহা ঘরে রখিলে। এবে একুটিয়া হয়ে চন্দন পোখরী কূলে বসতি রাতে অধ হলে ন ভিতরক ফের একথা সাধব ঝিও জা দিনে সে অষ্ট অলঙ্কারে মন্ডিত হয়ে পাটপিটা পিঁধি আগর আসি পোখরী কূলে বসি থাকে রণীফুপরি জহ্ন পড়ছি রাজা আসি দেখ তো সুন্দরী স্ত্রীটিয়ে বসি দর্পণ ভিড় দেহ ঝটকুচি রাজাঙ্ক আখি খুশি হয়ে পড়িলা এমিটি কূপ সে আগু কেবে দেখিন পাখক যাই পচারে কি তুমে চাধৱ ঝিয় কহিলা মোৰ সৰগৰ অফ্সৰী সাংগি আমি আঠজন আছিলোঁ মই এই বাট বনা হৈ গ'ল কি কুড়ে চলি গ'লে এব কুডে যিবি কণ কৰি কিছু বাট পাওঁ নাজা কহিলে মোৰতো ৰাণী নাহি মই তুমাক বা হেঁবিধ ঝিয় কহিলা বা যে মই কিন্তু নৰ ভিতৰত ৰতৰে মতে ঘৰটি কৰি দিয় ମୁଁ ସେଇଠି ରହିବି ତମ ଛଡ଼ା ମୋତେ ଆଉ କେହି ଦେଖିବେନି କି ଏକଥା ଦିକାନରୁ ତିନିକାନ ହେବନି ରାଜା ସେୟା କଲେ ନିତି ରାତିରେ ସେଠିକି ଯାଆନ୍ତି ରାତି ନ ପାହୁଣୁ ନଅରକୁ ଚାଲିଆସନ୍ତି ଏମିତି କିଛି ମାସ ବିତିଗଲା ଦିନେ ସାଧବ ଝିଅ ରାଜାଙ୍କୁ କହିଲା ହଇ ହେ ମୁଁ ତ ମହାବେଦୀ ଉପରେ ତମକୁ ହାତ ଧରି ବାହା ହେଇନି ତମ ଆମ କଥା ଆଉ କେହି ଜାଣିନାହାଁନ୍ତି ତୁମେ ତ ରାଜା ଲୋକ କ୍ଷଣକ୍ଷଣକେ ମୋତେ ଭୋଳ ଏବେ ମୋର ପୁଅ କି ଝିଅ ହେବ ଇଏ ତମ ପିଲା ବୋଲି ଯଦି ତୁମେ ନମାନ ମୁଁ ଦୋଚାରୁଣୀ ହେବି ସିନା ତମର କିଛି ସନ୍ତକ ମୋତେ ଦେଇଥାଅ ତେଣୁ ରାଜା କ'ଣ କଲେ ତାଙ୍କ ଆପଣା ପାଗ ଆପଣା ନାଁ ଲେଖା ମୁଦି ତାଙ୍କୁ ଦେଲେ ଏତକ ସନ୍ତକ ନେଇ ସାଧବ ଝିଅ ରଖିଲା ତା ପରଦିନଠାରୁ ଆଉ ସାଧବ ଝିଅ ସେଠି ନଥିଲା ৰাজাযাই কেতে খজিলে তাক কিহ্নি যে যাই কি ঠাব কৰবেই আপোনাৰ দূখৰে ৰিলে এমতি কেতে বিতিগলাধব ঝিয়ৰ দিব্যসুন্দৰ পুঁটি জন্ম হলা বৰ্ষে গলাৰুব ঝিঅ বা খবৰ দে কয় পু আছিল বৰষৰ হ'ল ক'দিনাৰিজা তুমি নৰকো আনিব ৰাজা কথা কহ ৰাজাথা শুনি আশ্চৰ্য হৈগলে সি ভাবিছিল অমুহ ঘৰ ভিতৰত ঝিঅ পচি চঢ়ি হুংকা পালে যাব নে এই পুঁ হ'ব কথা শুনি তেহ নিগ সভা পণ্ডিত মানুহ কহিলে দেখৱ ঝিঅকু কণ্টা কাট কি অমুঘ ঘৰে ৰখিলি সেই এডিকি দ্বোচাৰুণি যে সেই কা আণ্ডৰে এবাৰ অঠা বুলু ঝিয় ধৰি আনিব লাগি পাইক পঠাইলে ରାଜାଙ୍କ ହୁକୁମରେ ପାଇକ ଯାଇ ସାଧବ ଝିଅକୁ ଧରି ଆଣିଲେ ସଭାରେ ଥାଟ ପଟାଳି ଭାଙ୍ଗୁଛି ସୋରିଷଟିଏ ପକାଇଲେ ତଳେ ପଡ଼ିବନି ଏତିକିବେଳେ ସାଧବ ଝିଅ ପୁଅକୁ କାଖେଇ ଆସି ସଭା ମଧ୍ୟରେ ଠିଆ ହେଲା କହିଲା ଦେଖ କଥାରେ କହନ୍ତି ରାଜାଙ୍କୁ ବିଶ୍ୱାସ ନାହିଁ ରାଜା ମୋ ହାତ ଧରି ବାହା ହେଲେ ପୁଅ ହେଲା ଏବେ ମୋତେ ଏତେ ଲୋକରେ ଲୋକହସା କରୁଛନ୍ତି ହଉ ସେଇଥିପାଇଁ ତ ମୁଁ ସନ୍ତକ ରଖିଛି ଏବେ ଆପଣା ସନ୍ତକ ଆପେ ଚିହ୍ନନ୍ତୁ ଏତିକି କହି ସାଧବ ଝିଅ ରାଜାଙ୍କ ମସ୍ତକ ପାଗ ଆଉ ନାଁ ଲେଖା ମୁଦିଟିକୁ ସଭା ମଝିରେ ଥୋଇଦେଲା ଏବେ ରାଜାଙ୍କର ଆପଣା ଲାଜ ଆପଣାକୁ ଖାଇଲା ରାଜା ଖୁସି ହୋଇ ସାଧବ ଝିଅକୁ ନଅରକୁ ନେଲେ ଅତି ସୁଖରେ ରାଣୀ ଆଉ ପୁଅକୁ ନେଇ ରାଇଜ ପାଳିଲେ ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା କଳାହାଣ୍ଡିର ଏକ ଲୋକକଥା ରତ୍ନମୁଦିର କୁହୁକ ପରିବେଷଣ ପର୍ଶୁରାମ ବେହେରା ଗୋଟିଏ ଗାଁରେ ଜଣେ ତନ୍ତୀ ରହୁଥିଲା ତାର ଗୋଟିଏ ବୋଲି ପୁଅ ଭାରି ଅଲିଅଳ ତନ୍ତୀ ଲୁଗା ବୁଣି ବଜାରରେ ବିକ୍ରି କରୁଥିଲା ଆହୁରି ମଧ୍ୟ ତୀ ଦଶ ପନ୍ଦରଟି ଛେଳି ରଖିଥିଲା ସେ ସବୁକୁ କେତେବେଳେ ପୁଅ ତ କେତେବେଳେ ତା ସ୍ତ୍ରୀ ଚରାଉଥିଲା ତହିଁରେ ତୀ ପରିବାର ସୁଖ ଦୁଃଖରେ ଚଳି ଯାଉଥିଲେ ଥରେ ତୀ ଲୋକଟି ଖୁବ୍ ବେମାର ପଡ଼ିଲା ସ୍ତ୍ରୀ ଆଉ ପୁଅ ବୈଦ ଡକାଇ ତାକୁ ଔଷଧ ଦେଲେ ଖୁବ୍ ସେବା କଲେ କିନ୍ତୁ ରୋଗ ଭଲ ହେଲା ନାହିଁ କିଛି ଦିନ ପରେ ତୀ ଲୋକଟି ମରିଗଲା ଜାତି ଭାଇ ଡକାଇ ସ୍ତ୍ରୀ ଆଉ ପୁଅ ଦଶାହ କାର୍ଯ୍ୟ କଲେ ଏଥର ପୁଅ ଉପରେ ଘର ଚଳେଇବା ଦାୟିତ୍ୱ ପଡ଼ିଲା ତନ୍ତିର ସ୍ତ୍ରୀ ତା ପୁଅକୁ କହିଲା ପୁଅ ବାପା ବଞ୍ଚିଥିଲାବେଳେ ଲୁଗା ବୁଣି ଯାହା ରୋଜଗାର କରୁଥିଲେ ତହିଁରେ ଘର ଚଳୁଥିଲା ଆମର ତ ଆଉ କୌଣସି ସ୍ଥାୟୀ ସମ୍ପତ୍ତି ନାହିଁ ତୁ ଯେତିକି ଜାଣିଛୁ ଲୁଗାପୁଣ ତହିଁରେ ଆମେ ଚଳିଯିବା ମାଆ କଥା ଶୁଣି ତନ୍ତି ପୁଅ କାମ ଆରମ୍ଭ କଲା ଏକାଥରକେ ସେ ଦୁଇଟି ଗାମୁଛା ତିଆରି କରି ପ୍ରଥମ ଥର ବଜାରକୁ ବିକ୍ରି କରିବାକୁ ନେଲା ହେଲେ ଯାଉ ଯାଉ ବାଟରେ ସେ ଦେଖିଲା କେତେକ ଲୋକ ଗୋଟିଏ କୁକୁରକୁ ଦୌଡ଼ିରେ ବାନ୍ଧି ଟାଣି ଟାଣି ନେଉଛନ୍ତି ସେମାନେ ତା ପିଠିରେ ଲାତ ଗଇଠା ମାରୁଛନ୍ତି ସେତିକିବେଳେ କୁକୁରଟି ବିକଳ ହୋଇ ରଡ଼ି ଛାଡ଼ୁଥାଏ ତୀପୁଅ ସେହି ଲୋକମାନଙ୍କୁ ପଚାରିଲା ଭାଇମାନେ କୁକୁରଟି କି ଦୋଷ କରିଛି ଯେ ତାକୁ ପିଟି ପିଟି ନେଉଛ ଲୋକମାନେ କହିଲେ ଏ ରାତିରେ ଏତେ ଭୁକୁଛି ଯେ ଆମେ କେହି ଶୋଇପାରୁନାହୁଁ ତାକୁ ନିଛାଠିଆ ଜାଗାକୁ ମାରିବା ପାଇଁ ନେଉଛୁ ଲୋକଙ୍କ କଥା ଶୁଣି ତୀପୁଅର ଦୟା ହେଲା ସେ କହିଲା ଭାଇମାନେ ତାକୁ ମାର ନାହିଁ ମୁଁ ତୁମକୁ ଖଣ୍ଡିଏ ଗାମୁଛା ଦେଉଛି ତାରି ବଦଳରେ ତୁମେ ମୋତେ କୁକୁରଟିକୁ ଦେଇ ଦିଅ ତା କଥାରେ ଲୋକେ ରାଜି ହୋଇଗଲେ ସେମାନେ ତନ୍ତି ପୁଅଠାରୁ ଗାମୁଛାଟିଏ ନେଇ କୁକୁର ସହ ଦଉଡ଼ିକୁ ତା ହାତରେ ଧରାଇଦେଲେ ତୀ ପୁଅ କୁକୁର ପିଠିକୁ ଆଉସେଇ ଦେଇ ତୁ ତୁ କହିବାରୁ ସେ ଲାଞ୍ଜ ହଲାଇ ତା ପଛେ ପଛେ ଧାଇଁଲା ତୀ ପୁଅ ଆର ଗାମୁଛାଟିକୁ ବିକି କୁକୁର ସହିତ ଘରକୁ ଫେରିଲା ତା ସହିତ କୁକୁରଟିକୁ ଦେଖି ମା କହିଲା ପୁଅ ୟାକୁ କେଉଁଠି ଆଣିଲୁ ଇଏ ଆମର କ'ଣ କରିବ ମାଆ ଆଗରେ ପୁଅ ଗୋଟିଏ ଗୋଟି କରି ସମସ୍ତ କଥା କହିଲା গামুছা দিয়ে কুকুরটি আনিথি মাটি দুঃখ কলা পু কিন্তু কহিলা মা দুঃখ করনি ঘরে তো আউ কেই নাতি। গোটিয়ে গামুছার মূল্যরে আমি দুঃখে কষ্ট চলি যাওয়া মু পুঁ আহুরি লুগা বুণিবি পুকুর মা আউ বা এনি কি কুকুরটি ঘরে রাতি সারা সে ঘরুকু জগি রও লা সকাল মা ছেলি মানুষ চরাই বেলে ସେ ବି ସାଙ୍ଗରେ ଯାଉଥିଲା କିଛି ଦିନ ଗଲା ପରେ କୁକୁରଟି ଏତେ ଉସ୍ତାଦ ହୋଇଗଲା ଯେ ମାଆକୁ ଆଉ ଛେଳି ଚରାଇ ନେବାକୁ ପଡ଼ିଲା ନାହିଁ ମାଆ ବନ୍ଧା ହୋଇଥିବା ଛେଳିମାନଙ୍କ ଦଉଡ଼ି ଖୋଲିଦେଲେ କୁକୁରଟି ସେମାନଙ୍କୁ ଚରାଇବାକୁ ନେଇଯାଉଥିଲା ପୁଣି ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ଆଣି ଗୁହାଳରେ ଢୋକେଇ ଦେଉଥିଲା ଏମିତି କିଛି ଦିନ ବିତିଗଲା ଆଉ ଦିନେ ତନ୍ତି ପୁଅ ଦୁଇଟି ଗାମୁଛା ବଜାରକୁ ବିକିବାକୁ ନେବାବେଳେ ବାଟରେ ଦେଖିଲା ଲୋକମାନେ ଗୋଟିଏ ବିରାଡ଼ିକୁ ଅଖା ଭିତରେ ଭରି ପିଟି ପିଟି ନେଉଛନ୍ତି ବିରାଡ଼ିଟି କଷ୍ଟରେ ମିଆଁ ମିଆଁ ହୋଇ ଡାକ ଛାଡ଼ୁଛି ତୀ ପୁଅ ସେ ଲୋକମାନଙ୍କୁ ପଚାରିଲା ଭାଇମାନେ ବିଚରା ବିରାଡ଼ିକୁ ଏମିତି ପିଟି ପିଟି କେଉଁଆଡ଼େ ନେଉଛ ଲୋକମାନେ କହିଲେ ୟାକୁ ନଈକୂଳରେ ମାରି ପକାଇଦେବୁ ଇଏ କେବେ କାହା ରୋଷେଇ ସାରରେ ପଶି ଗୋରସ ପିଇ ଦେଉଛି ତ କେବେ ପୁଣି କାହା ଶିକା ଛିଣ୍ଡାଇ ମାଛ ଭଜା ଖାଇ ଦେଉଛି ତନ୍ତି ପୁଅ କହିଲା ତାକୁ ମାରନି ବରଂ ମୁଁ ବିକିବାକୁ ଆଣିଥିବା ଗାମୁଛାଟିଏ ତୁମକୁ ଦେଇ ଦେଉଛି ତାରି ବଦଳରେ ମୋତେ ବିରାଡ଼ିଟିକୁ ଦେଇ ଦିଅ ଲୋକେ ତୀ ପୁଅ ଠାରୁ ଗାମୁଛାଟିକୁ ନେଇ ଅଖା ସହିତ ବିରାଡ଼ିଟିକୁ ତା ହାତରେ ଧରାଇଦେଲେ ଘରକୁ ଫେରିବା ବେଳେ ସେମାନେ ନିଜ ନିଜ ଭିତରେ କଥା ହେଉଥିଲେ ଭଲ ହେଲା ଦୁଷ୍ଟ ବିରାଡ଼ି ଦାଉରୁ ରକ୍ଷା ମିଳିଲା ଆଉ ଆମକୁ ମାଗଣାରେ ଗାମୁଛା ବି ମିଳିଲା ତୀ ପୁଅ ଅଖା ଭିତରୁ ବିରାଡ଼ିଟିକୁ କାଢ଼ି ତା ପିଠିକୁ ଆଉସି ଦେଲା ସେ କଁଳ ହାତର ପରସ ପାଇ ଖୁସିରେ ମିଆଁ ମିଆଉଁ କଲା ଏଥର ବଳକା ଗାମୁଛାଟିକୁ ବିକି ତନ୍ତି ପୁଅ ପୁଣି ଘରକୁ ଫେରିଲା ପୁଅ ବିରାଡ଼ିଟିଏ ନେଇ ଆସିଥିବାରୁ ମାଆ ଦୁଃଖ କଲା ସେ କହିଲା ପୁଅ ତୋର ପିଲାଳିଆ ଢଙ୍ଗ ଗଲା ନାହିଁ ବିରାଡ଼ିଟି ଆମର କି କାମରେ ଆସିବ ପୁଅ କହିଲା ମା ଦେଖିବୁ ଇଏ ବି ଆମ କାମରେ ଆସିବ ବାପା ଗଲା ପରେ ଘର ସୁନୁସାନ ଲାଗୁଥିଲା ଏବେ ଘରେ ଗହଳି ଲାଗିବ ଏଣିକି ଖାଇ ପିଇ ବିରାଡ଼ିଟି ତନ୍ତି ଘରେ ଆରାମରେ ରହିଲା ଏହା ପୂର୍ବରୁ ମୂଷାମାନେ ସେ ଘରେ ଉତ୍ପାତ ମଚାଉଥିଲେ ଜିନିଷପତ୍ର ଲୁଗାପୁଟା କାଟି ଦେଉଥିଲେ ହେଲେ ବିରାଡ଼ିଟି ରହିବା ପରେ ସେମାନେ ସାବାଡ଼ ହୋଇଗଲେ ମୂଷାଙ୍କ ଉତ୍ପାତ ବନ୍ଦ ହୋଇଗଲା କିଛି ଦିନ ପରେ ତୀ ପୁଅ ବଜାରକୁ ଦୁଇଟି ଗାମୁଛା ଧରି ବିକିବାକୁ ଗଲା ବାଟରେ ସେ ଦେଖିଲା ଦଳେ ଲୋକ ଗୋଟିଏ ନିବୁଜ ମାଠିଆ ଧରି କୁଆଡ଼େ ଯାଉଛନ୍ତି ତୀପୁଅ ପଚାରିଲା ଭାଇମାନେ ଏ ମାଠିଆରେ କ'ଣ ନେଇଯାଉଛ ଲୋକମାନେ କହିଲେ ଗୋଟିଏ ନାଗ ସାପ ଆମ ଗାଁରେ ରହି ଉତ୍ପାତ ମଚାଉଥିଲା ତାକୁ କୌଶଳକ୍ରମେ ମାଠିଆରେ ଭର୍ତ୍ତି କରି ନେଉଛୁ ବାଟରେ କେଉଁଠି ନେଉଳ ଦେଖିଲେ ତା ଆଗରେ ଛାଡ଼ିଦେବୁ ନେଉଳ ତାକୁ ଖଣ୍ଡ ଖଣ୍ଡ କରି ମାରି ପକାଇବ ଲୋକମାନଙ୍କ କଥା ଶୁଣି ତନ୍ତିପୁଅ କହିଲା ନାଇଁ ଭାଇମାନେ ତୁମେ ତାକୁ ମାର ନାହିଁ ବରଂ ମୋଠୁ ଗାମୁଛାଟିଏ ନେଇ ତା ବଦଳରେ ସାପଟିକୁ ମୋତେ ଦେଇଦିଅ ଲୋକମାନେ ରାଜି ହୋଇଗଲେ ସେମାନେ ତାଠାରୁ ଗାମୁଛାଟି ନେଇ ମାଠିଆ ସହିତ ସାପଟିକୁ ଦେଇଦେଲେ ତୀ ପୁଅ ଗୋଟିଏ ପୋଖରୀ ହୁଡ଼ାକୁ ଯାଇ ମାଠିଆଟିକୁ ଖୋଲିଦେଲା ସଙ୍ଗେ ସଙ୍ଗେ ନାଗ ସାପଟି ବାହାରି ପାଖରେ ଥିବା ଗୋଟିଏ ଗାତ ଭିତରକୁ ପଶିଗଲା ତନ୍ତି ପୁଅ ବି ଛାଡ଼ିବାର ପିଲା ନୁହଁ ଗାମୁଛାଟିଏ ଦେଇ ସେ ସାପଟିକୁ ଆଣିଛି ଏତେ ସହଜରେ କ'ଣ ସେ ତାକୁ ଛାଡ଼ିଦେବ ସେ ପାଖ ବିଲରେ କାମ କରୁଥିବା ଜଣେ ଲୋକଠାରୁ ଶାବଳଟିଏ ଆଣି ଗାତ ଖୋଳିବାକୁ ଲାଗିଲା ସେ ଯେତେବେଳେ ଗାତ ଖୋଳୁଥାଏ ସାପଟି ଆହୁରି ଆହୁରି ଗାତ ଭିତରକୁ ପଶିଯାଉଥାଏ ଶେଷରେ ସାପଟି ଆଉ ଯାଇପାରିଲା ନାହିଁ ସେ ଗୋଟିଏ ରତ୍ନବୁଦି ବାନ୍ତି କରି କହିଲା ମୋତେ ଛାଡ଼ିଦିଅ ଏ ରତ୍ନବୁଦିଟି ନେଇଯାଅ দেখব তুমর অবস্থা বদলি যাব তন্তীপু রত্নমুদিটি নিজ গামুছা কানিরে বাঁধি ঘরক ফেরা হলে ঘরে পৌঁছি সে যা দেখা বিশ্বাস করে পাল্লানি তার ঝাটি মাটি ঘরটি বহুত বড় কোঠার পরিণত হয়ে যাইছি কোঠাটি মধ্য ধন সম্পত্তি পুড়ি উঠিছি সে জাগিগাল এসব সাপ দিয়ে ରତ୍ନମୁଦି ପାଇଁ ସମ୍ଭବ ହୋଇଛି ସେ କୋଠା ଭିତରକୁ ଗଲା ତା ମାଆ ଆଉ କୁକୁର ବିରାଡ଼ି ସହିତ ସେ ଆନନ୍ଦରେ ଦିନ କଟାଇଲା ଏଣିକି ଆଖପାଖ ଅଞ୍ଚଳରେ ଲୋକେ ତା ସମ୍ବନ୍ଧରେ ଫୁସ୍ରୁ ଫାସର ହେଲେ ସେ ପାଇଥିବା ରତ୍ନ ମୁଦି ସମ୍ବନ୍ଧରେ ଚାରିଆଡ଼େ ପ୍ରଚାର ହେବାକୁ ଲାଗିଲା ଏସବୁ ଖବର ଶୁଣି ପାଖ ଗାଁର ମହାଜନ ସହି ପାରିଲା ନାହିଁ କେମିତି ତନ୍ତିପୁଅର ରତ୍ନମୁଦି କୌଶଳ କରି ନେଇ ଆସି ନିଜେ ସେ ଅଞ୍ଚଳର ସବୁଠୁ ଧନୀ ଲୋକ ହୋଇ ରହିବ ଏ ପାଇଁ ମହାଜନ ଉପାୟ ପାଞ୍ଚିଲା ମହାଜନ ଏଥର ତନ୍ତିପୁଅ ସହିତ ମିତ ବସିଲା ଦିନକୁ ଦିନ ଦୁଇ ଜଣଙ୍କ ମଧ୍ୟରେ କ୍ଷୀରନୀର ଭଳି ବନ୍ଧୁତା ବଢ଼ିଲା ଦିନେ ମହାଜନ ତନ୍ତିପୁଅକୁ କହିଲା ମିତ ମୋ ସ୍ତ୍ରୀ ତୁମ ଭଳି ଗୋଟିଏ ରତ୍ନ ମୁଦି ତିଆରି ଆଣିବାକୁ ଅଳି କରୁଛି ମୋତେ ଟିକିଏ ସେ ମୁଦିଟି ଦିଅ ତାକୁ ନେଇ ମୁଁ ବଣିଆକୁ ଦେଖାଇ ଠିକ ସେଇଭଳି ମୁଦିଟିଏ ତିଆରି କରିବି ବିଚରା ତନ୍ତି ପୁଅ ଭାରି ସରଳ ସେ ମହାଜନର ଛଳ ବୁଝିପାରିଲା ନାହିଁ ରତ୍ନ ମୁଦିଟିକୁ ନେଇ ସେ ତାକୁ ଦେଇଦେଲା ମହାଜନ ମୁଦିଟି ନେଇ ସେଇଭଳି ଗୋଟିଏ ନକଲି ମୁଦି ତିଆରିଲା ସେଇଟା ବି ରତ୍ନମୁଦି ଭଳି ଚକଚକ୍ ଦିଶୁଥାଏ କିଛି ଦିନ ପରେ ତାକୁ ନେଇ ସେ ତୀ ପୁଅକୁ ଦେଲା ଆଉ କହିଲା ମିତ ଏଇ ତୁମର ମୁଦିଟି ରଖ ନକଲି ମୁଦିଟିକୁ ଅସଲି ରତ୍ନ ମୁଦି ଭାବି ତୀପୁଅ ତା ପାଖରେ ରଖିଲା ସେଇ ଦିନଠାରୁ କ'ଣ ହେଲା ନା ତୀ ପୁଅ ଆଗ ଭଳି ପୁଣି ଗରିବ ହୋଇଗଲା ତା'ର କୋଠାଘର ଉଭେଇ ଯାଇ ଆଗ ଭଳି ଝାଟି ମାଟିର ଘରରେ ପରିଣତ ହୋଇଗଲା ଏଣେ ମହାଜନର ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା ତୀପୁଅ ଘରେ ରହୁଥିବା କୁକୁର ଆଉ ବିରାଡ଼ି କିନ୍ତୁ ଭାରି ଚତୁର ସେମାନେ ଆଗରୁ ତନ୍ତି ପୁଅ ପଛେ ପଛେ ଅନେକ ସମୟରେ ମହାଜନ ଘରକୁ ଯାଉଥିଲେ ତେଣୁ ମହାଜନର କାର୍ସାଧି ବୁଝିପାରିଥିଲେ ଦିନେ କୁକୁର ଆଉ ବିରାଡ଼ି ଦୁହେଁ ବିଚାର କଲେ ଯେ ରତ୍ନମୁଦି ପାଇଁ ସେମାନଙ୍କ ମାଲିକ ଗରିବ ହୋଇଯାଇଛି ଯେମିତି ହେଲେ ରତ୍ନମୁଦିଟିକୁ ମହାଜନ ପାଖରୁ ନେଇ ଆସି ମାଲିକକୁ ଦେବାକୁ ପଡ଼ିବ ଏ ପାଇଁ ମହାଜନ ମୁଦିଟିକୁ କେଉଁଠି ରଖିଛି କଳେବେଳେ କୌଶଳେ ତାହା ଆଣିବାକୁ ପଡ଼ିବ ଦିନେ କୁକୁର ଆଉ ବିରାଡ଼ି ମହାଜନ ଘରକୁ ଧାଇଁଲେ କୁକୁରଟି ମହାଜନ ଘରର ବାହାରେ ରହି ଏଣେତେଣେ ଆଖି ପକାଉଥାଏ ଆଉ ବିରାଡ଼ିଟି ଭିତରକୁ ପଶିଯାଇ ମହାଜନର ଶୋଇବା ଘରେ ଛପି ରହିଲା ଏଣେତେଣେ ନିଘା କଲା ସେଇଠି ଦିନେ ଦୁଇ ଦିନ ରହିବା ପରେ ବିରାଟଟି ଜାଣିପାରିଲା ଯେ ଦିନବେଳେ ମହାଜନ ମୁଦିଟିକୁ ଆଙ୍ଗୁଠିରେ ପିନ୍ଧୁଛି ଆଉ ରାତି ହେଲେ ପାଟିରେ ପୁରାଇ ଶୋଇଯାଉଛି ତା ପାଟିରୁ ମୁଦିଟିକୁ କାଢ଼ି ନେଇ ପଳେଇବା ଏତେ ସହଜ ନୁହେଁ ଦିନେ ହଠାତ୍ ବିରାଡ଼ି ମୁଣ୍ଡରେ ବୁଦ୍ଧି ଢୁକିଲା ସେ ମହାଜନ ଘରେ ରହୁଥିବା ଗୋଟିଏ ବଡ଼ ମୂଷାକୁ ଗୋଡ଼ରେ ଧରି ପକାଇଲା ମୂଷାଟି ପ୍ରାଣ ବିକଳରେ ଚିଁ ଚି ଶବ୍ଦ କଲା ବିରାଡ଼ି ତାକୁ କହିଲା ଚୁପ୍ ହେଇଯା ମୁଁ ଚାହିଁଲେ ତୋତେ ମାରି ଖାଇଯିବି ହେଲେ ତୁ ଯଦି ମୋର ଗୋଟିଏ କାମ କରିଦେବୁ ତୋତେ ମାରିବି ନାହିଁ ମୂଷା ପଚାରିଲା କି କାମ ବିରାଡ଼ିଟି ତା କାନରେ ଚୁପି ଚୁପି କିଛି ସମୟ କଥା ହେଲା ତା କଥା ଶୁଣି ମୂଷା ମୁଣ୍ଡଟୁଙ୍ଗାରେ ରାଜି ହେଲା ସେଦିନ ରାତିରେ ସବୁଦିନ ଭଳି ମହାଜନ ରତ୍ନମୁଦିଟିକୁ ପାଟିରେ ପୂରାଇ ଶୋଇଗଲା ଠିକ ସେହି ସମୟରେ ମୂଷାଟି ବିରାଡ଼ି କହିବା ଅନୁଯାୟୀ ମହାଜନର ନାକରେ ଲାଞ୍ଜଟିକୁ ପୁରାଇ ଯେମିତି ହଲାଇ ଦେଇଛି ସେ ଆଛୁ ଆଛୁ କରି ଛିଙ୍କିବାରେ ଲାଗିଲା ରତ୍ନମୁଦିଟି ସେତିକିବେଳେ ମହାଜନ ପାଟିରୁ ବାହାରି ଛିଞ୍ଚାଡ଼ି ହୋଇପଡ଼ିଲା ବିରାଡ଼ି ତ ସୁଯୋଗ ଅପେକ୍ଷାରେ ଟାକି ରହିଥିଲା ସେ ରତ୍ନମୁଦିଟିକୁ ତଳୁ ଝାମ୍ପ ମାରି ସେ ପାଟିରେ ପୁରାଇ ପଳେଇଗଲା ସେ ବାହାରକୁ ଆସିବା କ୍ଷଣି କୁକୁରଟି ତା ମୁହଁରେ ରତ୍ନମୁଦି ଦେଖି ଭାରି ଖୁସି ହେଲା ଏବେ ଦିହେଁ ଦୌଡ଼ି ପଳାଇଲେ ନିଜ ମାଲିକ ଘରକୁ ସେତିକିବେଳେ ତୀପୁଅ ମୁଣ୍ଡରେ ହାତ ଦେଇ ଖଟରେ ଗଡ଼ପଡ଼ ହେଉଥାଏ ବିରାଡ଼ି ଆଉ କୁକୁର ଅଶିଲି ରତ୍ନ ମୁଦିଟି ନେଇ ଯେମିତି ତା ହାତରେ ଦେଇ ଦେଇଛନ୍ତି ତୀ ପୁଅର ଆନନ୍ଦ କହିଲେ ନ ସରେ ସେ ବିରାଡ଼ି ଆଉ କୁକୁରଙ୍କୁ ଏକାଠି କୁଣ୍ଢାଇ ପକାଇଲା ଦେଖୁ ଦେଖୁ ତନ୍ତି ପୁଅ ପୁଣି ଧନୀ ହୋଇଗଲା ତା ମାଟିଝାଟିର ଘର ପୁଣି ଗୋଟିଏ କୋଠାରେ ପରିଣତ ହୋଇଗଲା ଏଣେ କିନ୍ତୁ ମହାଜନ ଗରିବ ହୋଇଗଲା ଶେଷରେ ତାକୁ ଭିକ ମାଗି ଚଳିବାକୁ ପଡ଼ିଲା